ନା ତୁମ ଦେହ କଲର୍ ହେଉଛି ବ୍ଲାକ୍, ଆଉ ବାପା ମାଆ ତୁମକୁ ନାଁ ଦେଇଛନ୍ତି ରବି, ବ୍ଲାକ୍ ରବି। ମୋତେ ଲାଗୁଛି ଆମେରିକା ଅଷ୍ଟପ୍ରହରୀ ଗୀତ ଗାଇଲେ ବହୁତ ସୁପର ଡୁପର ହିଟ୍ ହେବ। ଯା ହଉ ରବି କୁମାର ବ୍ଲାକ୍ ରବି, ମ୍ୟାଡ଼ାମ ଯେ କହିଲେ, କିନ୍ତୁ ମୋ ନାଁ ଥିଲା ରବି କୁମାର, ଅଧିକାଂଶ ସମସ୍ତେ ଜାଣନ୍ତି। ରବି କୁମାର କହିଲେ ମୁଁ କାହିଁ ନାଁ ରଖିଥିଲି, ରବି କୁମାର କହିଲେ ଅକ୍ଷୟ କୁମାର, ଦିଲୀପ କୁମାର, ରାଜେନ୍ଦ୍ର କୁମାର, ଅଶୋକ କୁମାର, କିଶୋର କୁମାର, ଯେତେ ସବୁ କୁମାର ଅଛନ୍ତି ସେମାନେ ସମସ୍ତେ ହେଉଛୁ ସୁପରଷ୍ଟାର, ସେଥିପାଇଁ ମୁଁ ରବି କୁମାର ରଖିଥିଲି। ଯେତେବେଳେ ମୋ ସୁନ୍ଦରଗଡ଼ ସଲମାନ ଖାନ ପିକ୍ଚର ଚାଲିଥିଲା ପାଲାଖେମୁଣ୍ଡିରେ, ଅଶୋକ କଥି ସାର୍ କହିଲେ କି ତୁମ ନାଁ ଏମିତି ଗୋଟେ ରଖ ଯେଉଁଟାକି ସମସ୍ତଙ୍କୁ ମନକୁ ଛୁଇଁବ। ମୁଁ କହିଲି ସାର୍ କ'ଣ ନା, ତୁମ ଦେହ କଲର୍ ହେଉଛି ବ୍ଲାକ୍, ଆଉ ବାପା ମାଆ ତୁମକୁ ନାଁ ଦେଇଛନ୍ତି ରବି, ବ୍ଲାକ୍ ରବି। ବହୁତ ବଢ଼ିଆ, ବହୁତ ବଢ଼ିଆ କହିଲେ। ଆଚ୍ଛା ବ୍ଲାକ୍ ରବି, ଆପଣ ଏଇ ଯେଉଁ ଚୁଟି ରଖିଛନ୍ତି କାହିଁକି ରଖିଛନ୍ତି, କିଛି ମାନସିକ ଅଛି କି? ମ୍ୟାଡ଼ାମ ଏ ଚୁଟି ରଖି ସତ ମହାଭାରତ ରାମାୟଣ ଭଳିଆ ସିନା ମୁଁ ଚୁଟି ରଖିଛି, କିନ୍ତୁ ନିଶ ରଖିନି। କିନ୍ତୁ ଚୁଟି ରହିଲେ ଯେଉଁ ଦିନଠୁ ରଖିଲେଣି, ସେଦିନ ଗୋଟେ ଗୀତ ଗାଉଛି ଇଂଲିଶ ଗୋଟେ ଗୀତ, ମୋ ମନକୁ ସେଇଟା ଆସୁଛି, ସେଇଟା ମୁଁ ଗାଇଦେଉଛି ମଞ୍ଚରେ, ଲୋକଙ୍କୁ ଭଲ ଲାଗୁଛି, ଦର୍ଶକମାନେ କହୁଛନ୍ତି ଆହୁରି ଗାଅ ଆହୁରି ଗାଅ, କିନ୍ତୁ ମୁଁ ଯୁଆଡ଼େ ଯାଉଛି ଗୀତ ଭାରି ତାରିଫ କରୁଛନ୍ତି। ମୁଁ ଭାବୁଛି ସେ ଗୀତ ଯଦି କେବେ ରିଲିଜ୍ ହେଇଯାଆନ୍ତା ଆହୁରି ମାନେ ବଢ଼ିଆ ହୁଅନ୍ତା, ଲୋକଙ୍କୁ ମନକୁ ଛୁଅନ୍ତା, ଯଦି କହିବେ ସେ ଇଂଲିଶ ଗୀତଟା ଗାଇଦେବି। ଯେମିତିକି ଆପଣ କୁହନ୍ତି ଏଇଟା ସବୁବେଳେ ଡିସ୍କଭରି କିମ୍ବା ନ୍ୟାସନାଲ୍ ଜିଓଗ୍ରାଫିରେ ଏଇଟା ବାଜେ, ହେଇଯାଉ ତାହେଲେ ସେ ଗୀତଟି ଗାଇବି। ସେଇଟା ମ୍ୟାଡ଼ାମ ଯଦି ଗାଇବାକୁ ପଡ଼ିବ ଚୁଟି ଛାଡ଼ିବାକୁ ପଡ଼ିବ, ମ୍ୟାଡ଼ାମ ନିଶ୍ଚିତ ନିଶ୍ଚିତ ଚୁଟି ଛାଡ଼ିକି ଗାଇପାରିବେ ଆପଣ। ଏଇଟା ବାଇପାସ୍ର ପ୍ରେତାତ୍ମା ଭଳିଆ ଦେଖାଯାଉଛି, ମାନେ ଯେଉଁ କଳା କଳାକୁ ଭୁଣିକି ଆଡ଼େ, ପୁଣି ରାତିରେ ଯାଉଛି ଲୋକ ଯଦି କିଏ ମୋର ଫଟୋ ଉଠେ ମୋର ଦାନ୍ତ ଦେଖାଯିବ। ଗାଉଛି ମ୍ୟାଡ଼ାମ, ଅନେକ ତ ହଲିଉଡ଼ରେ ଷ୍ଟାର ଅଛନ୍ତି, ୱିଲିୟମ୍ସ କ୍ୟାମ୍ବେଲ୍ସ, ଓଡ଼ିଓ ଠିକୋଲସ୍, ମ୍ୟାକମେଲ୍ସ ଆଣ୍ଡ ଜଷ୍ଟିନ୍ ବେବର୍, ୱିଜ୍ ଖଲିପା, ବହୁତ ଆକ୍ଟର ଇଏ ସିଙ୍ଗର ମାନେ ଅଛନ୍ତି। ମୁଁ ଗାଉଛି ମୋତେ ଲାଗୁଛି ଆମେରିକା ଅଷ୍ଟପ୍ରହରୀ ଗୀତ ଗାଇଲେ ବହୁତ ସୁପର ଡୁପର ହିଟ୍ ହେବ। ଯେଉଁ ଗର୍ଜନ କରୁଛି ମ୍ୟାଡ଼ାମ ଏବେ ତ ଗାଇ ହେବନି, ଏଇ ଯେଉଁ ଗୀତ ଏବେ ଗାଇଲେ ମୋତେ ଲାଗୁଛି ଦେଶୀ କୁକୁର ଆସିକି କାମୁଡ଼ିଦେବ, ମ୍ୟାଡ଼ାମ ସେଇଟା ଏବେ ଗାଇବାର ନାହିଁ। ଯଦି ଆପଣଙ୍କର ଯେକୌଣସି ଯଦି ଫଙ୍କସନ୍ ହେଉଥିବ ମୋତେ ଡାକିବେ, ମଞ୍ଚ ଉପରେ ମ୍ୟୁଜିକ୍ ସହିତ ଗାଇବି, ମସ୍ତ ଲାଗେ ମ୍ୟାଡ଼ାମ। ଥ୍ୟାଙ୍କ ୟୁ।